ଏବେ ଆମେ ବିନା ମିଲ୍କ ମେଡ଼୍ରେ କେମିତି କ୍ଷୀରି ବନେଇବା, ତା'ର ମୁଁ ପ୍ରୋସିଜର୍ ବତାଉଛି। ମୁଁ ଅମୁଲର କିଛି ଘିଅ ନେଇଯାଇଥିଲି, ଯାହାକି 2 ଚାମଚ। ତାପରେ ମୁଁ କିଛି କାଜୁକୁ ଭାଜିଦେଲି। ତାପରେ ଆପଣ ବାଦାମ ବି ଭାଜିପାରିବେ, ତା ଦେହରେ ପକାଇ ପାରିବେ। ତାପରେ ମୁଁ ତାକୁ କିସମିସ୍ ଭାଜି ତାକୁ ଅଲଗା କରି ରଖିଦେଲି। ତାପରେ ମୁଁ 2 କପ୍ ସିମେଇ ନେଇଥିଲି ଆଉ ତାକୁ ଭଲରେ ଭାଜିଥିଲି। ବେଶୀ ନାଲି କରିବେ ନାହିଁ, ବାସ୍ ଟିକେ ହାଲକା କରି ଭାଜିବେ। ତାପରେ ମୁଁ କ୍ୟାରାମେଲ୍ ବନାଇବା ପାଇଁ କିଛି କପ୍ରେ ଅଳ୍ପ ଚିନି ନେଇଗଲି ଏବଂ କ୍ୟାରାମେଲ୍ ପ୍ରସ୍ତୁତ କରିଦେଲି, ଯେଉଁଟାକି କ୍ଷୀରିର ଟେକ୍ସଚର୍ଟା ଭଲ ଆସିବ। ତା ଦେହରେ ଟିକେ ପାଣି ଦେଇକି ଆସ୍ତେ ବାଗେଇକି କରିବେ ଆପଣ, କାରଣ ବହୁତ ଗରମ ଥାଏ। ମୁଁ ହାଫ୍ ଲିଟର କଞ୍ଚା କ୍ଷୀର ନେଇଯାଇଛି ଆଉ ଆପଣ ଚାହିଁଲେ ସିଝା କ୍ଷୀର ବି ନେଇପାରିବେ, କାରଣ କଞ୍ଚା କ୍ଷୀର ବି ନେଲେ ବି ଭଲ, ସିଝା କ୍ଷୀର ବି ନେଲେ ବି ଚଳିବ। ଆଉ ସ୍ୱାଦ ଅନୁଯାୟୀ ମୁଁ ଚିନି ପକାଇଦେଲି। ତାକୁ ଭଲ ଭାବରେ ଫିଣ୍ଟି ସେ ଫୁଟିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ଆଉ ଧ୍ୟାନ ଦେଉଥିବେ ଯେମିତି କଡ଼େଇରେ ତା ମଲାଇ ଗୁଡ଼ା ଲାଗିବନି। ଫୁଟି ଫୁଟି ସାରିଲା ପରେ କ୍ଷୀର, ତା ଦେହରେ ମୁଁ ଭାଜି ଯାଇଥିବା ସିମେଇକୁ ମୁଁ ପକାଇଦେଲି ଏବଂ ଭଲ ଭାବରେ ତାକୁ ମିକ୍ସଅପ୍ କରି ଦେଖିଲି ଯେ ହେଇଛି କି ନାହିଁ। କିଛି ସମୟ ଛାଡ଼ି ସାରିଲା ପରେ ମୋ ସିମେଇ ହେଇଯାଇଛି। ଆଉ ବେଶୀ ହେଲେ ଏତେ କ୍ଷୀରି ଭଲ ଲାଗିବନି, ମିଶିଯିବ। ତେଣୁକରି ଏମିତି ହିଁ ଭଲ ଲାଗିବ। ତାପରେ ମୁଁ କିଛି ଯେଉଁ କାଜୁ ଆଉ କିସମିସ୍, ବାଦାମ ଭାଜିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଭଲ ଭାବରେ ଫେଣ୍ଟିକି ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଲି, କାରଣ ଚିନି ଯଦି ଅଧିକା ହେଇଥିବ, ବେଶୀ ଜଣାପଡ଼ିବନି ଚିନି ପଡ଼ିଛି। ଏବଂ 2ଟା ଗୁଜୁରାତିକୁ ଛେଚିକି ପକାଇଦେଲି। ଆପଣ ବି ପକାଇ ପାରିବେ। ଗୁଜୁରାତି ତ ଅପସନାଲ୍, ଆପଣ ପକାଇ ପାରିବେ, ନ ପକାଇ ବି ପାରିବେ। ଆଉ ଆପଣଙ୍କୁ ମୋ କ୍ଷୀରିଟା କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.